ମଣ୍ଡିରେ ପଡ଼ି ରହିଛି ଧାନ, ଅନ୍ତସନ୍ତ ଚାଷୀ କୂଳ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ତୁଡୁକା ଅଞ୍ଚଳରେ। ଚାଷୀଙ୍କ ଟୋକନର ଅବଧି ସରିଯାଇଥିବାରୁ ମଣ୍ଡିରେ ଧାନ ଆଉ କିଣାଯାଉ ନାହିଁ। ମଣ୍ଡିରେ ହଜାର ହଜାର ବସ୍ତା ଧାନ ଶୀତକାକରେ ପଡ଼ି ରହି ନଷ୍ଟ ହେଉଛି। ଏଥିପ୍ରତି ପ୍ରଶାସନର ନିଘା ନାହିଁ। ଏହାର ରକ୍ଷଣାବେକ୍ଷଣ ନିମନ୍ତେ କେହି ନଥିବା ବେଳେ ସେ ଧାନକୁ ଯୋଗାଇବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ଆଣି ତୁଡୁକା ଅଞ୍ଚଳର ଶତାଧିକ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଧାନ ଲାଗେ ଆଜ୍ଞା, ଆଜି ମୁଁ ସକାଳୁ ମୋତେ ଟୋକନ ଅଛେ ବୋଇଲେ ଶୁକ୍ରବାର ଦିନ ମୁଁ ଦିନ ଜାଣିଛି, ଶୁକ୍ରବାର ଦିନ ଟୋକନ ଅଛେ ବୋଇଲେ ମୁଁ ଧାନ ଲେନି ପକେଇଦେନି, ଧାନ 50-60 ପ୍ୟାକେଟ୍ ପକେଇଦେନି, ଗାଡ଼ିଟେ ପିକଅପ୍ କଲି। ମୁଁ ଗରିବ ଲୋକ ଆଜ୍ଞା, କିଛି ନି ସେଟା ନେଲି ବୋଲିକି ଟାର୍ଗେଟ୍ ନି ନ ବୋଲିକିରି ବନ୍ଦ କରିଦେଲି। ବାର ବାର ଯୋଗାଣ ବିଭାଗ ଅଧିକାରୀ ଟିକେ ପହଞ୍ଚୁଛୁ, ଅଧିକାରୀ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍, ଆମ ମୋର ପାଖରେ କିଛି ପାୱାର ନାହିଁ ନ। ଏଇଟା ଭୁବନେଶ୍ୱର ଅନଲାଇନ୍ ହେଉଛି, ଅନଲାଇନ୍ ସିଷ୍ଟମରେ ଯାହା ହେବା ଆମେ ତାହା ମାନିବୁ ବୋଲି କହୁଛନ୍। ଏବଂ ତେଣୁକରି ଆମେ ଧାନ ସାର ବରସ୍କ ଝାଳ କୁଚି କରି ଧାନଟା କମା ହେଉଛି ଏବଂ ସେ ଧାନଟାକେ ରଖିଛୁ। ବର୍ତ୍ତମାନ ଯଦି ଧାନ ବିକ୍ରୟ ନ କରିପାରେ କ'ଣ ଚଲେଇବୁ? ତେଣୁ ଆଜି ମୋତେ ବିକ୍ରି ନି ହେବାର କଥା। ଆଉ ଆମେ ଏଇଟା ସିଏସ ଅଫିସ୍କେ ଆସିଥିଲୁ, ସେନେ ପଞ୍ଚାୟତ ଆମର ଡ୍ରେନବାଲାର ମଣ୍ଡି ରିଜନ ସେକ୍ରେଟେରୀ ଆଉ ପରିଚାଳକ ଅଛନ୍ତି, ତାଙ୍କୁ ଆମେ ପଚାରିବା ବି ସେ କହିଲେ ବର୍ତ୍ତମାନ ଟାର୍ଗେଟ୍ ଆମର ନାଇଁନ, ଆର୍ ଆମେ ଧାନ ଏବେ ନି କିଣିପାରୁ, ଆର୍ ଆମର ସିଏସ ଅଫିସ୍ ଦେଉ, ତା ଟାର୍ଗେଟ୍ ଆସିଲେ ଯାକ ଟୋକନ୍ ଦେବୁ ଆର୍ ଧାନ ରଖିବୁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଣଙ୍କ ରିପୋର୍ଟ, ଭାଗ୍ୟ ପ୍ରଭା ନ୍ୟୁଜ୍।